ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ପାଞ୍ଚ ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ରାତି ପ୍ରବଳ ଛେଚିବ କାଚିବ ମୋର୍ସା ତେବେ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଅଧିକ ରହୁଥିବା ବେଳେ ବର୍ଷା କାରଣରୁ ଉପକୂଳ ଜିଲ୍ଲା ଗୁଡ଼ିକରେ ତାତିରୁ ଆଶ୍ୱସ୍ତି ମିଳିଛି ତେବେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି ତିନି ଦିନ ପାଇଁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଥିବା ବେଳେ କୋଡ଼ିଏ ତାରିଖ ପାଇଁ ରାଜ୍ୟର ପ୍ରାୟ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି ଆଜି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ପୁରୀ ଖରା ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଅନୁଗୁଳ ଢେଙ୍କାନାଳ ବୌଦ୍ଧ କନ୍ଧମାଳ କଳାହାଣ୍ଡି ନବରଙ୍ଗପୁର ଦେବଗଡ଼ ସମ୍ବଲପୁର ସୋନପୁର କୋରାପୁଟ ଏବଂ ରାୟଗଡ଼ା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି ଗଣ୍ଟା ପ୍ରତି ତିରିଶରୁ ଚାଳିଶ କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଏବଂ ଘଡ଼ଘଡ଼ିର ସମ୍ଭାବନାଟି ରହିଛି ତେବେ ମଙ୍ଗଳବାର ଦିନ ମଧ୍ୟ ରାଜ୍ୟର ପ୍ରାୟ ଆଠଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ହେବାର ପ୍ରଭାବ ଅଧିକ ରହିବ ବୋଲି ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି ତେବେ ମଙ୍ଗଳବାର ଦିନ କେନ୍ଦୁଝର ମୟୂରଭଞ୍ଜ ଦେବଗଡ଼ ଅନୁଗୁଳ ଯାଜପୁର ଢେଙ୍କାନାଳ ବାଲେଶ୍ୱର ଭଦ୍ରକ ଆଦି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନାଟି ଜାରି କରାଯାଇଛି ପରବର୍ତ୍ତୀ ଖବର ଏଣିକି ବୟସ୍କ ଲୋକମାନଙ୍କୁ ମିଳିବ ପ୍ରତ୍ୟେକ ମାସରେ ଚବିଶଶହ ଟଙ୍କାର ପେନ୍ସନ୍ ତେବେ ବୟସ୍କ ଏବଂ ବୃଦ୍ଧମାନଙ୍କୁ ପରିଣତ ବୟସରୁ ଆର୍ଥିକ ସହାୟତାଟି ଯୋଗାଇ ଦିଆଯିବ ଉଭୟ ପୁରୁଷ ଏବଂ ମହିଳା ଯୋଗ୍ୟ ପ୍ରାର୍ଥୀ ଏହି ଯୋଜନାରେ ସାମିଲ ହୋଇପାରିବେ ଏହି ଯୋଜନାରେ ଷାଠିଏ କିମ୍ବା ତାଠାରୁ ଊର୍ଦ୍ଧ୍ୱ ବୟସ୍କମାନଙ୍କୁ ସରକାରଙ୍କ ତରଫରୁ ଭତ୍ତା ଯୋଗାଇ ଦିଆଯାଉଛି ଯାହାଫଳରେ ସେମାନଙ୍କୁ ଅନ୍ୟମାନଙ୍କ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ ଏହି ରାଶି ସିଧା ହିତାଧାରୀକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯୋଗାଇ ଦିଆଯାଉଛି ଏହି ଯୋଜନାରେ ଅନେକ ଅପଡ଼େଟ୍ ମଧ୍ୟ ରହିଛି ପୂର୍ବଭଳି ହିତାଧାରୀକାରୀମାନେ ଆଉ ଲାଇନ୍ରେ ଛିଡ଼ା ହେବେ ନାହିଁ ସମସ୍ତଙ୍କ ବ୍ୟାଙ୍କ ଖାତାରେ ଚବିଶ ଶହ ଟଙ୍କା ଆସିବାକୁ ଯାଉଛି ପରବର୍ତ୍ତୀ ଖବର ପ୍ରତି ମାସରେ ପନ୍ଦରଶହ ଟଙ୍କା ଦେଉଛନ୍ତି ସରକାର ଏମିତି କରନ୍ତୁ ଆବେଦନ ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନ ମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ କରାଯାଇଛି କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଉଅଛି ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ କରାଯାଏ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟମାନଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି ଗରିବ ଶ୍ରମିକମାନଙ୍କର ପରିବାର ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଏହି ଶ୍ରମିକ ଯୋଜନା ଅନ୍ୟତମ ରହିଛି ତେବେ ଏହି ଯୋଜନାର ସମସ୍ତ ହିତାଧିକାରୀମାନେ ଅର୍ଥାତ୍ ପ୍ରତ୍ୟେକ ମାସରେ ବ୍ୟାଙ୍କ ଆକାଉଣ୍ଟରେ ପାଞ୍ଚଶହରୁ ଏକ ହଜାର ଟଙ୍କା ପର୍ଯ୍ୟନ୍ତ ଆସିଥାଏ ଚର୍ଚ୍ଚା ହେଉଛି କି ମାସକୁ ପନ୍ଦରଶହ ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର ପରବର୍ତ୍ତୀ ଖବର ଆସନ୍ତା ଚାରି ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତର ସମ୍ଭାବନା ତେବେ ଆସନ୍ତା ଚାରି ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତର ସମ୍ଭାବନା ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର ଉଣେଇଶ ଏବଂ କୋଡ଼ିଏ ତାରିଖରେ ପଡ଼ିବ ବଡ଼ ପ୍ରଭାବ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଉଣେଇଶ ତାରିଖରେ ବାରଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଥିବା ବେଳେ ଚଉଦଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପରବର୍ତ୍ତୀ ଖବର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ବୃଦ୍ଧି ବଢ଼ିଲା ଏତିକି ପ୍ରତିଶତ ଏସିଆରେ ତେବେ ନିକଟରେ ମଧ୍ୟ ସରକାର ଡିଏ ବୃଦ୍ଧି କରିଛନ୍ତି ଯାହାଫଳରେ ବେତନରେ ବୃଦ୍ଧି ଦେଖିବାକୁ ମିଳିଛି ବର୍ତ୍ତମାନ ଡିଏ ମଧ୍ୟ ପଚାଶ ପ୍ରତିଶତ ବୃଦ୍ଧି ପାଇଛି ଯାହା ପୂର୍ବରୁ ଛୟାଳିଶ ପ୍ରତିଶତ ରହିଥିଲା ବର୍ଦ୍ଧିତ ଡିଏ ମଧ୍ୟ ଜାନୁଆରୀ ଏକ ଦୁଇହଜାର ଚବିଶରୁ କାର୍ଯ୍ୟକାରୀ କରାଯିବ ସରକାରଙ୍କ ଦ୍ୱାରା ବୃଦ୍ଧି ହୋଇଥିବା ମହଙ୍ଗା ଭତ୍ତା ଏପ୍ରିଲ୍ରେ ପ୍ରଦାନ କରାଯିବ କେବଳ ଏତିକି ନୁହେଁ ଡିଏ ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତାର ବୃଦ୍ଧି ମଧ୍ୟ ରେକର୍ଡ଼ କରାଯାଇଅଛି ପରବର୍ତ୍ତୀ ଖବର କର୍ମଚାରୀମାନଙ୍କୁ ବମ୍ପର ବନ ସେକା ସହିତ ଦୁଇଟି ଖୁସି ଖବର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା ତେବେ ସକାଳୁ ସକାଳୁ ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କର୍ମଚାରୀମାନଙ୍କ ପାଇଁ ଖୁସିର ଖବର ରହିଛି ଏହି ଘୋଷଣାରେ ଲୋକମାନଙ୍କୁ ଆରାମ ପ୍ରଦାନ କରିଛି ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଡିଏ ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ସମୁଦାୟ ଡିଏ ତେତିଶ ପଏଣ୍ଟ ସତଷଠି ପ୍ରତିଶତ କରିବାକୁ ନେଇ ଘୋଷଣା କରିଛନ୍ତି ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶର ସିଏମ୍ ଯୋଗନ ସରକାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ଏକ ଖୁସିର ଖବର ଦେଇଛନ୍ତି ସେମାନଙ୍କ ଦାବି ପୂରଣ କରିବା ପାଇଁ ବାର ଡିସେମ୍ବରରୁ ବାଇଶ ଜାନୁଆରୀ ମଧ୍ୟରେ ଷ୍ଟ୍ରାଇକ୍ ଅବଧି ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି ସରକାର କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆରାମ ପାଇବାକୁ ଯାଉଛନ୍ତି ପରବର୍ତ୍ତୀ ଖବର ଜିଲ୍ଲା ଉଦୟଗିରି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସହିତ କୁଆପଥର ବର୍ଷା ତେବେ ଜିଲ୍ଲା ଉଦୟଗିରିରେ କାଲି ସକାଳୁ ମେଘୁଆ ରହିବା ସହିତ ତୁଆକୁ ତୁଆ ବର୍ଷା ହେବା ସହ ଅପରାହ୍ନରେ ଆକାଶରେ କଳାହାଣ୍ଡି ଆଉ ବାଦଲ ଦେଖାଦେବା ସହିତ ପ୍ରବଳ ବେଗରେ ବହି ପବନ ଘଡ଼ଘଡ଼ି ସହିତ ନିର୍ଦ୍ଧୁମ୍ ଛେଚିଛି ବର୍ଷା ରାସ୍ତାଘାଟ ଡ୍ରେନ୍ ବରଫମୟ ହୋଇଯାଇଥିଲା ଦୀର୍ଘ ଘଣ୍ଟା ଧରି ବର୍ଷା ଲାଗି ରହିଥିଲା କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଆମ୍ବ ଲିଚୁ ନଷ୍ଟ ହୋଇଥିବା ବେଳେ ବ୍ୟାପକ ପରିବା ଫସଲ ନଷ୍ଟ ହୋଇଥିବା ସୂଚନାଟି ରହିଛି ପରବର୍ତ୍ତୀ ଖବର ଘରଭଡ଼ା ଭତ୍ତା ସଂଶୋଧନ କଲେ ରାଜ୍ୟ ସରକାର ମୂଳ ବେତନର ଷୋହଳ ପ୍ରତିଶତ ଘର ଭଡ଼ା ଭତ୍ତା ପାଇବେ କର୍ମଚାରୀ ତେବେ ସରକାରୀ କର୍ମଚାରୀଙ୍କ ଘର ଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର ଏଣିକି ସପ୍ତମ ବେତନ କମିଶନ୍ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନଟି ପାଇବେ ରାଜ୍ୟର ଭୁବନେଶ୍ୱର କଟକ ବ୍ରହ୍ମପୁର ରାଉରକେଲା ଏବଂ ସମ୍ବଲପୁର ଆଦି ପାଞ୍ଚଟି ମହାନଗର ନିଗମ କର୍ମଚାରୀମାନେ ସେମାନଙ୍କର ମୂଳ ବେତନର ଷୋହଳ ପ୍ରତିଶତ ଘରଭଡ଼ା ଭତ୍ତା ପାଇବେ ସେହିପରି ବାଲେଶ୍ୱର ବରଗଡ଼ ଭଦ୍ରକ ଭବାନୀପାଟଣା ବଡ଼ବିଲ୍ ପୁରୀ ରାୟଗଡ଼ା ରାଜଗାଙ୍ଗପୁର ବଜ୍ରନଗର ପାରାଦ୍ୱୀପ ଜୟପୁର ଜଟଣୀ ସୁନାବେଡ଼ା ବଲାଙ୍ଗୀର ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ବା ମ୍ୟୁନିସିପାଲିଟିର ସରକାରୀ କର୍ମଚାରୀମାନେ ସେମାନଙ୍କର ମୂଳ ବେତନର ପରବର୍ତ୍ତୀ ଖବର ପଞ୍ଚାୟତ ସମିତି ସଦସ୍ୟ ଉପାଧ୍ୟକ୍ଷଙ୍କ ଭତ୍ତା ଏବଂ ପାରିଶ୍ରମିକ ପୁଣି ବଢ଼ିଲା ତେବେ ନିକଟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ ବହୁ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଗତ ବାର ତାରିଖରେ ପଞ୍ଚାୟତ ସମିତି ସଦସ୍ୟ ଉପାଧ୍ୟକ୍ଷଙ୍କ ଭତ୍ତା ଏବଂ ପାରିଶ୍ରମିକ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ସେମାନଙ୍କ ଦରମା ଦୁଇ ହଜାର ତିନିଶହ ପଚାଶରୁ ବୃଦ୍ଧି କରାଯାଇ ସାତ ହଜାର ପାଞ୍ଚଶହ ଟଙ୍କା କରାଯାଇଅଛି ପରବର୍ତ୍ତୀ ଖବର ଷାଠିଏ ବର୍ଷ ପରେ ପନ୍ଦର ହଜାର ପେନ୍ସନ୍ ଏବେ କରିନିଅନ୍ତୁ ଆବେଦନ ତେବେ ସୁରକ୍ଷିତ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଥାଏ এবড়ি করিবে দ্বারা পরোক্ষ ভাবে আমা সঞ্চয় বৃদ্ধি পাইবা সহিত ভবিষ্যত মধ্য সুরক্ষিত রহিতাে এবড়ি স্কিম आपणଙ୍କୁ লক্ষ্যপতি করাইবারে সহায়ক হ'ব, যা आपणଙ୍କর নিবেশক করিবার তরিকাকো বদলাই দেই পারে এই পলিশের মাত্র দুইশো টঙ্কা নিবেশ করে অঠাইশ লক্ষ টাকা পর্যন্ত মাচুটি টাটিপারে কেন্দ্র সরকার দ্বারা সমর্থিত ভারতীয় বীমা নিগম নেশ করা অনেক প্রকারর বেফিট প্রাপ্ত করে পারে এক মার্কেট অনলিঙ্কড পলিসি অটে যাদার আপনার পলিশ সুরক্ষা সহ মাচুটির গ্যারেন্টি থাকে এলআইসির পলিসি ধারক পাঁচ বর্ষ পর্যন্ত জীবন বীমার কভর হয়ে থাকে যা পরে আপনার তিরিশ লক্ষ মিলব মাইচুটি পূর হয়েগলে পরবর্তী খবর দশম পাস করে চাকি তরমা বয়ানব্বই হাজার টাকা তবে ভারতীয় রেলবাই রকিপাই দেশ তথা রাজ্যের অনেক আশায়ী রয়েছেন কিছু সময় অন্তরাল অন্তরা এবার পুনে থাকায়ী মানুষ এক সুযোগ রেলবাই লেড়বাই নিযুক্তি বিজ্ঞপ্তি প্রকাশ পাইছে এথর মাট্রিক পাস করে পিলাঙ্ সুযোগ দিয়েছি ভারতীয়লবাই এথর দশম পাস পিলা মানে এর সুযোগটি নিয়ে পে খালি সেটি নু বিজ্ঞপ্তি প্রকাশ পাইবরে এনে আবেদন প্রক্রিয়াটি অনলাইন আরম্ভ করা যাই অজ্ঞপ্তি মাধ্যমে মোট একানব্বইশো চৌরাশটি পদবী পূরণ করব রেলবাই নিযুক্তি বোর্ড যোগ্য এবং আগ্রহী প্রার্থী মানে বি রফিষিয়াল ওয়েবসাইট আর্ আর্ ডট জিও ডট ভিজিট করে ଏଠାରେ ଆଶାୟୀମାନେ ଅନଲାଇନ୍ ଆବେଦନଟି କରିପାରିବେ ସେହିଭଳି ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହିଁବେ ସେମାନେ ଏହାର ଅଫିସିଆଲ୍ ୱେବସାଇଟ୍ରୁ ସମସ୍ତ ତଥ୍ୟଟି ପାଇପାରିବେ ପରବର୍ତ୍ତୀ ଖବର ଲକ୍ଷ ଦ୍ୱୀପରେ ତେଲ ପନ୍ଦର ଟଙ୍କା କମିଲା ତେବେ କେନ୍ଦ୍ରଶାସିତ ଅଞ୍ଚଳ ଲକ୍ଷ ଦ୍ୱୀପରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ମୂଲ୍ୟରେ ପନ୍ଦର ଟଙ୍କା ତିରିଶ ପଇସା ହ୍ରାସ ଘୋଷଣା କରାଯାଇଛି ଉକ୍ତ ଲକ୍ଷ ଦ୍ୱୀପକୁ ଇନ୍ଧନ ପରିବହନ ପାଇଁ ସ୍ଥାପନ ହୋଇଥିବା ଭିତ୍ତିଭୂମି নির্মাণ বাবদ খরচ আদায় প্রত্যাহার করে নেবু পেট্রোল এবং ডিজেল মূল্য যাই আছে কমিযাইছেড্রেড এবং কপলি দ্বীপর পেট্রোল এবং ডিজেল মূল্য পনেরো টাকা তিরিশ পয়সা হ্রাস পাইছে পরবর্তী খবর সিএএর ইফেক্ট অঠার জন পাকিস্তানি মুসলিম শরণার্থী ভারতীয় নরিকত্ব প্রদান তবে সিএ লাগু হওয়া পরে দেশের রুমা অণ মুসলিম শরণার্থী মানুষ নগরিকত্ব প্রদান করা আরম্ভ করা ଏହି କ୍ରମରେ ଗୁଜୁରାଟରେ ରହୁଥିବା ଅଠର ଜଣ ଶରଣାର୍ଥୀମାନଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଇଅଛି ଏହି ସମସ୍ତ ଶରଣାର୍ଥୀ ହିନ୍ଦୁ ଏବଂ ପାକିସ୍ତାନରୁ ଭାରତ ଆସିଛନ୍ତି ଗୁଜୁରାଟର ଅହମ୍ମଦାବାଦରେ ରହୁଥିବା ପାକିସ୍ତାନର ଏହି ଅଠର ହିନ୍ଦୁ ଶରଣାର୍ଥୀ ଆୟୋଜିତ ଏକ ଶିବିରରେ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଇଛି ପରବର୍ତ୍ତୀ ଖବର ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ସୋକ୍ତ ଝଟକା ମାର୍କେଟ ଭ୍ୟାଲ୍ୟୁ ଏକଚାଳିଶ ହଜାର କୋଟି ହ୍ରାସ তবে কমার্স কোম্পানি ফ্লিপকর্টক শক্ত ঝটকা লাগিছি গত দুই বর্ষর কোম্পানির মাট্রিক ভ্যালু একচাশ হাজার কোটি অর্থাৎ পাঁচ অরব ডলার হ্রাস হয়েছে এই আকলন অনুযায়ী দুই হাজার বাইশ রু জুয়ারি দুই হাজার চবিশে করা ফ্লিপকর্টর প্যারেট কোম্পানি ওয়ালমার্ক দ্বারা করা ইকুইটি ট্রাঞ্জাকশন রু এই সূচনাটি মিছে এর ফিটনেস কোম্পানি ফোনপে কু অলগা করে কোম্পানি ପରିଣତ କରିଥିବାରୁ ଏହି ହ୍ରାସ ଘଟିଛି ପରବର୍ତ୍ତୀ ଖବର ଭାରତୀୟ ନୌସେନାର ପରାକ୍ରମ ଚାଳିଶ ଘଣ୍ଟାର ଅପରେସନ୍ ସଫଳ ଆତ୍ମସମର୍ପଣ କଲେ ସମୁଦ୍ର ଲୁଟେରା ତେବେ ସମୁଦ୍ରରେ ଭାରତୀୟ ନୌସେନାର ପରାକ୍ରମ ଜଳଦର୍ଶୀଙ୍କୁ ମା ଦେଲା ଆଇଏନ୍ଏସ୍ କୋଲକାତା ଆତ୍ମସମର୍ପଣ କଲେ ପଇଁତିରିଶ ଜଣ ସମୁଦ୍ର ଲୁଟେରା ଶନିବାର ଭାରତୀୟ ନୌସେନାର ଅପରେସନ୍ ସଫଳତା ପାଇଛି ଲୁଟେରାଙ୍କୁ କବ୍ଜାରୁ ସତର ଜଣ ଚାଳକଙ୍କୁ ଉଦ୍ଧାର କରିଛି ଆଇଏନ୍ଏସ୍ କୋଲକାତା ମହାସମୁଦ୍ର ମଧ୍ୟରେ ଚାଳିଶ ଘଣ୍ଟା ଧରି ଭାରତୀୟ ନୌସେନା ଏବଂ ସମୁଦ୍ର ଲୁଟେରାଙ୍କ ମଧ୍ୟରେ ଛକା ପଞ୍ଜା ଚାଲିଥିଲା ପରବର୍ତ୍ତୀ ଖବର ବଢ଼ିଲା ପଞ୍ଚାୟତ ସମିତି ସଭ୍ୟ ଏବଂ ଉପାଧ୍ୟକ୍ଷଙ୍କ ଦରମା ଏପ୍ରିଲ ଏକ ତାରିଖରୁ ହୋଇଯିବ ଲାଗୁ ତେବେ ପଞ୍ଚାୟତ ସମିତି ସଭ୍ୟ ଏବଂ ଉପାଧ୍ୟକ୍ଷଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ସାତ ହଜାର ପାଞ୍ଚଶହରୁ ନଅ ହଜାର ପାଞ୍ଚଶହ ଟଙ୍କାକୁ ଦରମା ବୃଦ୍ଧି କରାଯାଇଛି ଆସନ୍ତା ଏପ୍ରିଲ ମାସ ଏକ ତାରିଖରୁ ହେବ ବର୍ଦ୍ଧିତ ଦରମା পরবর্তী খবর বদলিনি সি ইউটি ইউ জি পরীক্ষার তারিখা ইউজি সি অধ্যক্ষ বড় বয়ান কমন ইউনিভার্সিটি এন্ট্রা টেস্ট অর্থাৎ সি ইউটি পরীক্ষা কে ইউজি সি অধ্যক্ষ জগদীশ কুমার বড় বয়ান দিয়েছেন ইউজি মুখ্য কহবা অনুযায়ী লোকসভা নির্বাচনকে দৃষ্টিতে রাখি সি ইউটি পরীক্ষা তারিখরে কোণা পরবর্তন করা অধ্যক্ষ সূচনা অনুযায়ী পরীক্ষা পূর্ব ঘোষণা অনুযায়ী ଆମେ ପନ୍ଦରରୁ ମେ ଏକତିରିଶ ଦୁଇହଜାର ଚବିଶ ମଧ୍ୟରେ ଅନୁଷ୍ଠିତ କରାଯିବ ଆବେଦନ କରିବାର ଶେଷ ତାରିଖ ଅର୍ଥାତ୍ ମାର୍ଚ୍ଚ ଛବିଶ ଦୁଇହଜାର ଚବିଶ ପରେ ଆମେ ସିୟୁଟି ୟୁଜି ପାଇଁ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବଂ କେଉଁ ରାଜ୍ୟରୁ କେତେ ସଂଖ୍ୟକ ଅଛନ୍ତି ତା ବିଷୟରେ ଜାଣିପାରିବୁ ପରବର୍ତ୍ତୀ ଖବର ପି ଏଫ୍ ଖାତାରେ ଅଟକୁ ଯିବ ଟଙ୍କା ଜଲ୍ଦି ଅପଡ଼େଟ୍ କରନ୍ତୁ ଏହି ଡକ୍ୟୁମେଣ୍ଟ তবে পিএফ খাতারে অটকি রই আপনংকর লক্ষ লক্ষ টাকা সদস্য এবং নিযুক্তিদাতার ইউএন প্রোফাইল ত্রুটি সংশোধন করিবাকু মৃত ঘোষণা পাঁচ ডকুমেন্ট তালিকার পরিবর্তন করা আপনংকর ইউএন প্রোফাইল অপডেট করা ডকুমেন্ট প্রদান অনুযায়ী এসওপি সংশোধিত মার্চ বর্তমান ସଦସ୍ୟଙ୍କ ପିତା ଏବଂ ମାତାଙ୍କ ନାମ ଆଧାରରେ ପାନ୍ କାର୍ଡ଼ ଦଶମ କିମ୍ବା ଦ୍ୱାଦଶ ମାର୍କସିଟ୍ ଦାଖଲ କରିବା ସମୟରେ ଆବେଦନ କରିବା ସମୟରେ ଡ୍ରାଇଭିଂ ଲାଇସେନ୍ସ ଦାଖଲ ମଧ୍ୟ କରିପାରିବେ ପରବର୍ତ୍ତୀ ଖବର ରିଷଭ ପନ୍ତଙ୍କ ଫିଟନେସ୍କୁ ନେଇ ଏନ୍ସିଓର ଡାକ୍ତରଙ୍କ ବଡ଼ ବୟାନ କହିଲେ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ତେବେ ଇଣ୍ଡିଆନ୍ ପ୍ରିମିୟର୍ ଲିଗ୍ ବାଇଶ ମାର୍ଚ୍ଚ ଶୁକ୍ରବାର ଠାରୁ ଆରମ୍ଭ ହେଉଛି ତାର ପ୍ରଥମ ମ୍ୟାଚ୍ଟି ଚେନ୍ନାଇରେ ସିଏସ୍କେ ଏବଂ ଆର୍ସି ବି ମଧ୍ୟରେ ଖେଳାଯିବ এছাড়া আইপিএল দুই হাজার চব্বিশ রিষভ পন্ত খেড় নজর আসবে কাকি না বিসি সিআই তাঁর এক ক্লিনচিট দিয়েছে পরবর্তী খবর আজ ভুবনেশ্বর বিশাখাপাটনম বন্দে ভারত এক্সপ্রেস নিয়মিত সেবা তবে রাজ্যের নিয়মিত সেবা যোগাইব ভুবনেশ্বর বিশাখাপাটনাম ভুবনেশ্বর তৃতীয় পর্ বন্দে ভারত এক্সপ্রেস ଟ୍ରେନ୍ଟି ଭୁବନେଶ୍ୱରରୁ ସକାଳ ପ୍ରାୟ ପାଞ୍ଚଟା ପନ୍ଦର ମିନିଟ୍ରୁ ଯାତ୍ରା ଆରମ୍ଭ କରି ଦିନ ତିନିଟା ତିରିଶ ମିନିଟ୍ରୁ ବିଶାଖାପାଟନମ୍ରେ ପହଞ୍ଚିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ଟି ଭୁବନେଶ୍ୱର ବିଶାଖାପାଟନମ୍ ଭିତରେ ପଡ଼ୁଥିବା ଖୋର୍ଦ୍ଧା ରୋଡ଼ ବାଲୁଗାଁ ବ୍ରହ୍ମପୁର ଇଚ୍ଛାପୁରମ୍ ଶ୍ରୀକୁଲମା ରୋଡ଼ ଏବଂ ବିଜୟନଗରମରେ ରହଣି କରିବ ସୂଚନାଯୋଗ୍ୟ ମାର୍ଚ୍ଚ ବାର ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଜୀ ରାଜ୍ୟରେ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ যে আশা করছি আজের গুরুত্বপূর্ণ খবর খবরগুড় আপনার মানুষ নিশ্চিত ভাবে ভালো লাগি যদি ভালো লাগে থাকে ভিডিও কু গে লাইক করু এবং চ্যানেল সবসক্রাইব করা বিলকুল ভুল আপনার ভালো পাইব স্বরূপ ভিডিও কেয়ার করেদেবে পক্ষা হব লাটেস্ট অপডেট রে সেত পর্যন্ত বিদায় নোও বন্দে মাতরম টেক কেয়ার পপাই